ଖାଇବା ପରେ ତୁରନ୍ତ ଗାଧୋଇବା କାହିଁକି ଉଚିତ ନୁହେଁ, ଜାଣନ୍ତୁ କଣ କହୁଛି ଆୟୁର୍ବେଦ ଓ ବିଜ୍ଞାନ। ଅନେକ ଲୋକଙ୍କର ଖାଇବା ପରେ ଗାଧୋଇବାର ଖରାପ ଅଭ୍ୟାସ ରହିଛି। ଏପରି କରିବା ପଛରେ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ, କିନ୍ତୁ ଖାଦ୍ୟ ଖାଇବା ପରେ ଫ୍ରି ହେବାକୁ ଚାହାନ୍ତି। ଏଥିପାଇଁ ଖାଇବା ପରେ ଆରାମ କରନ୍ତି ଓ ଶେଷରେ ଗାଧୋଇବାକୁ ଯାଆନ୍ତି। କିନ୍ତୁ ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ। ଏହି କାରଣରୁ ହଜମ ସମ୍ବନ୍ଧୀୟ ଅନେକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଆପଣଙ୍କର ପେଟ ସଫା ନ ହେବା କାରଣରୁ ଆପଣଙ୍କୁ ପିମ୍ପଲ୍ସ, ଚର୍ମ ଆଲର୍ଜି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଇବା ପରେ ତୁମେ ତୁରନ୍ତ ଗାଧୋଇବା ଉଚିତ ନୁହେଁ କାହିଁକି? ସ୍ନାନ କରିବା ଏକ ଥଣ୍ଡା ପ୍ରକ୍ରିୟା ଭାବରେ ବିବେଚନା କରାଯାଏ, ଯାହା ଶରୀରକୁ ଥଣ୍ଡା କରିଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଦ୍ୱାରା ରକ୍ତ ସଞ୍ଚାଳନ ମନ୍ଥର ହୋଇଯାଏ, ଯାହା ହଜମ ପ୍ରକ୍ରିୟାକୁ ମନ୍ଥର କରିଥାଏ। ହଜମ ପାଇଁ ଅନେକ ଶକ୍ତି ଏବଂ ପେଟ ଆଡ଼କୁ ଭଲ ପରିମାଣର ରକ୍ତ ପ୍ରବାହ ଆବଶ୍ୟକ ହୋଇଥାଏ। ତେଣୁ ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ଗାଧୋଇବା ଅସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଏ। ନିକଟରେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଡକ୍ଟର ରେଖା କହିଛନ୍ତି କି ଖାଇବାର 1ରୁ 3 ଘଣ୍ଟା ପୂର୍ବରୁ ସ୍ନାନ କରିବା ଉଚିତ। କଣ କହୁଛି ଚିକିତ୍ସା ବିଜ୍ଞାନ? ଡାକ୍ତରୀ ବିଜ୍ଞାନ ମଧ୍ୟ ଆୟୁର୍ବେଦ ସହ ସହମତ, କାରଣ ଏହା ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥାଏ, ଯାହା ହଠାତ୍ ଶରୀରର ତାପମାତ୍ରାକୁ ଅସନ୍ତୁଳିତ କରିଥାଏ, ଯାହା ହଜମକୁ ମନ୍ଥର କରିଥାଏ। ଅବଶ୍ୟ ଯେତେବେଳେ ଆପଣ ଗରମ ପାଣି ସ୍ନାନ କରନ୍ତି, ତେବେ ଏହି ପ୍ରକ୍ରିୟାକୁ ହାଇପରଥର୍ମିକ୍ ଆକ୍ସନ କୁହାଯାଏ, ଯାହା ଶରୀର ପାଇଁ ଭଲ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଗରମ ସ୍ନାନ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଏହା ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଥାଏ। କିନ୍ତୁ ଗାଧୋଇବା ପରେ ହିଁ ଖାଦ୍ୟ ଖାଇବା ଭଲ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।